ଜିଲ୍ଲାରେ ଶିଳ୍ପାୟନ ନାଁରେ ଏବଂ ବିକାଶ ନାଁରେ ଖଣି ଖାଦାନରୁ ନେଇକରି ବିଭିନ୍ନ ପ୍ରକାର ପ୍ରଦୂଷଣକାରୀ ଏବଂ ଖଣିଭିତ୍ତିକ ଶିଳ୍ପ ସ୍ଥାପନ କରାଯାଉଛି, କରାଯାଇଛି, କରାଯାଉଛି ଏବଂ ଆଗାମୀ ଦିନରେ କରାଯିବାର ଯୋଜନା ଅଛି, ତାର ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ଲୋକମାନେ ଏବଂ ଝାରସୁଗୁଡ଼ା ସଂଶ୍ଳିଷ୍ଟ ସୁନ୍ଦରଗଡ଼ ଏବଂ ସମ୍ବଲପୁରର ଲୋକମାନେ ବିଶେଷ କିଛି ଲାଭ ପାଇ ନାଇଁ ପାରବା। ଦ୍ୱିତୀୟ ଦିଗ ହେଲା ଯେ ଶିଳ୍ପାୟନ ଦ୍ୱାରା, ବିଶେଷ କରିକି ଖଣିଭିତ୍ତିକ ଶିଳ୍ପାୟନ ଦ୍ୱାରା ପରିବେଶ ବ୍ୟାପକ ଭାବରେ ପ୍ରଦୂଷିତ ହେଉଛି। ପରିବେଶ ବୋଇଲେ ଆମେ ଯଦି ନଦୀ, ନାଳା, ବାୟୁ ଏବଂ ଚାଷବାସକେ ବୁଝମା ବେଲେ ନଦୀ ନାଳାରେ ଝାରସୁଗୁଡ଼ାରେ ବ୍ୟାପକ ଜଳସ୍ରୋତ ଥାଇକରି ବି ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କର ଜମିକେ ଜଳସେଚନର ବ୍ୟବସ୍ଥା ହେଇ ନାଇଁ ପାରେ। ଅପରପକ୍ଷେ ଯେତିକି ଜଳସ୍ରୋତ ଅଛି, ସେଟା ଏଇ ପ୍ରଦୂଷଣକାରୀ କଳକାରଖାନାମାନଙ୍କର ଦ୍ୱାରା ପ୍ରଦୂଷିତ ହେଇଗଲାନ ଏବଂ ସେଥିରେ ଜଳଚର ଜୀବ ମାନେ ପ୍ରାୟ ବିଲୁପ୍ତ ହେଇଗଲେନ ଏବଂ ସେ ପାଣି ବ୍ୟବହାର ଦ୍ୱାରା ଇ ଅଞ୍ଚଳର ଚାଷ, ଏଇ ଅଞ୍ଚଳର ସାଧାରଣ ଲୋକ, ଏଇ ଅଞ୍ଚଳର ଗୃହପାଳିତ ପଶୁମାନେ ବି ରୋଗାକ୍ରାନ୍ତ ହେଉଛନ୍। ବାୟୁ ପ୍ରଦୂଷଣ ବ୍ୟାପକ ଭାବରେ ହେଉଛେ, ଯଦ୍ୱାରା ଇ ଅଞ୍ଚଳରେ ଜୀବନ ନାଶକାରୀ ରୋଗ ମାନେ ସୃଷ୍ଟି ହେଇଛେ। କିଛି ବରଷ ଭିତରେ ଗୋଟେ ତଥ୍ୟ କହୁଛେ ଯେ ଇ ଅଞ୍ଚଳରେ କ୍ୟାନ୍ସର, ହୃଦରୋଗ, ବିଭିନ୍ନ ପ୍ରକାର ପେଟ ବେମାରୀ, ଚର୍ମ ରୋଗ, ଆପଣଙ୍କ ଟ୍ୟୁବରକୋଲୋସିସ୍ ବା ଟିବି, ଇ ପ୍ରକାର ମାରାତ୍ମକ ଜୀବନ ନାଶକାରୀ ରୋଗମାନେ ଏ ପ୍ରଦୂଷଣର ପ୍ରଭାବରେ ହେଉଛି। ଚାଷ ଉପରେ ପ୍ରଦୂଷଣର ବ୍ୟାପକ ପ୍ରଭାବ ପଡ଼ୁଛି, କାରଣ ଚାଷ ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ଜନମାନସର ଗୋଟେ ମୁଖ୍ୟ ଜୀବିକା ଏବଂ ଚାଷ ଏବଂ ଜଙ୍ଗଲ ଉପରେ ଯେତେବେଳେ ପରିବେଶ ପ୍ରଦୂଷଣକାରୀ ଶିଳ୍ପାୟନର ପ୍ରଭାବ ପଡ଼ୁଛି, ତାର ଦ୍ୱାରା ଜଙ୍ଗଲଜାତ ଦ୍ରବ୍ୟ ଯାହାର ଉପରେ ନିର୍ଭର କରିକିରି ଇ ଅଞ୍ଚଳର ଜନସାଧାରଣ ତାଙ୍କର ଜୀବନ ଜୀବିକା ନିର୍ବାହ କରସନ୍, ସେ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ା ଧୀରେ ଧୀରେ ଉଭେଇ ଯାଉଛେ ଆଉ ହେବାରନି, କାରଣ ଜଙ୍ଗଲ ନଷ୍ଟ ବି ହେଉଛି ଏବଂ ଯେତିକି ଜଙ୍ଗଲ ମରୁଛେ, ତାର ଉପରେ ବି ତାର କୁପ୍ରଭାବ ପଡ଼ୁଛି। ଚାଷ ଉପରେ ତାର କୁପ୍ରଭାବ ପଡ଼ୁଛେ। ଅନେକ ଜାଗାରେ ପ୍ରଦୂଷଣ ଦ୍ୱାରା ଚାଷ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ଚାଷୀମାନେ ହେଉଛନ୍ ଏବଂ ଫସଲ ଠିକ୍ ଭାବରେ ଉଧେଇ ନାଇଁ ପାରବାର୍ ଏବଂ ଯଦି ବି ଉଧଉଛେ, ଯଦି ବି ଫସଲ ହେଉଛେ, ସେଟା ସଠିକ୍ ଭାବରେ ବିକଶିତ ହେଇ ନି ପାରବାର୍ ଏବଂ ସେ ପ୍ରକାର ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ଏବଂ ବିଷ କଣାମାନେ ସେ ଖାଦ୍ୟ ଶସ୍ୟରେ ରହୁଛେ, ଯଦ୍ୱାରା କି ସେଟା ଖାଇକିରି ଆମେମାନେ ରୋଗାକ୍ରାନ୍ତ ହେଉଛୁ। ଆଉ ଗୋଟେ ବଡ଼ କଥା ହେଲା, ହୀରାକୁଦ ନଦୀ ବନ୍ଧ ଏତ୍କି ଲୋକ ବିସ୍ଥାପିତ କରିକିରି ଗୋଟେ ବହୁମୁଖୀ ଉଦ୍ଦେଶ୍ୟ ସାଧନ ଉଦ୍ଦେଶ୍ୟରେ 70 ବର୍ଷ ତଳେ ଯେତେବେଳେ ନିର୍ମିତ ହେଇଥିଲା, ତାର ଯେନ୍ ଉଦ୍ଦେଶ୍ୟ ସେଟା ବି ବର୍ତ୍ତମାନ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛେ। ସେଟା ଆଉ ଚାଷୀକେ ଜଳସେଚନ ଦେବା ବା ବନ୍ୟା ନିୟନ୍ତ୍ରଣ ବା ବିଦ୍ୟୁତ ଉତ୍ପାଦନ ଖାଲି ଲକ୍ଷ୍ୟରେ ନି ରହି, ସେଟା ବର୍ତ୍ତମାନ କଳକାରଖାନାମାନଙ୍କୁ ତାଙ୍କର ଉତ୍ପାଦନ ଲାଗି ଯେନ୍ ଜଳର ଆବଶ୍ୟକତା ପଡ଼ୁଛି, ସେଟା ପୂର୍ତ୍ତି ଲାଗି ସେଟା ଗୋଟେ ରିଜର୍ଭର ଭାବରେ ବର୍ତ୍ତମାନ କାମରେ ଆସୁଛି। ଏବଂ ତାର ଦ୍ୱାରା ସେ ଜଳଭଣ୍ଡାର ବି ଯେନ୍ ଶିଳ୍ପାୟନ ଦ୍ୱାରା, ଶିଳ୍ପର ବର୍ଜ୍ୟବସ୍ତୁ ଦ୍ୱାରା ଯେହେତୁ ହୀରାକୁଦ ନଦୀ ବନ୍ଧ ବା ରିଜର୍ଭର ବି ଦୂଷିତ ହେଇଗଲାନ ଏବଂ ସେ ଜଳକେ ବ୍ୟବହାର କରୁଥିବା ସମ୍ବଲପୁର, ବରଗଡ଼, ବୁର୍ଲା, ସମ୍ବଲପୁର ସହର ଆପଣ କହିପାରନ୍, ସେନୁ ନେଇକରି କଟକ ତକ୍ ଯେନ୍ମାନେ ବି ସେ ନଦୀ ଜଳ ଉପରେ, ସେଇ ରିଜର୍ଭର ପାଣି ଉପରେ ନିର୍ଭର କରୁଛନ୍, ସେମାନେ ବି ଏ ପ୍ରଦୂଷଣର ବିଷକ୍ରିୟାରୁ ବାଦ ନାଇଁ ଯିବାର। ତେଣୁ ଇ ପରିପ୍ରେକ୍ଷୀରେ ଯେତେବେଳେ ହଜାର ହଜାର ଏକର ଜମି ଯାଇଛେ, ଜଙ୍ଗଲ ଯାଇଛେ, ପରିବେଶ ଦୂଷିତ ହେଇଛେ, ସ୍ୱାସ୍ଥ୍ୟ ମଣିଷର ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଇଛେ, ବିସ୍ଥାପନର ତାଡ଼ନାରେ ମଣିଷ ତାର ମାନେ ବାରମ୍ବାର ବିସ୍ଥାପିତ ହେଇଛେ, ସେତ୍କି ବେଳେ ନିଯୁକ୍ତି ନାଇଁନ। ଜୀବନ ଜୀବିକା ବଞ୍ଚବା ଲାଗି ଯେ ନିଯୁକ୍ତି ଦରକାର, ନିଯୁକ୍ତି ନାଇଁନ। ଶିକ୍ଷାର ପ୍ରକୃତ ଭାବରେ ବିକାଶ ହେଇ ନାଇଁ ପାରି। ପ୍ରାଇମେରୀ ସ୍କୁଲରୁ ନେଇକରି ମହାବିଦ୍ୟାଳୟ ତକ୍ ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପୁରାପୁରି ବିପର୍ଯ୍ୟସ୍ତ ହେଇଯାଇଛେ। ଗୋଟେ ସରକାରୀ କଲେଜଟେ ନାଇଁନ। କଲେଜ ମାନଙ୍କର ବିଭିନ୍ନ ବିଭାଗ ନାଇଁନ। ଇ ପରିପ୍ରେକ୍ଷୀରେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ସେଇ ପ୍ରକାର ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଏବଂ ଏ ପରିପ୍ରେକ୍ଷୀରେ ବିଭିନ୍ନ ଗଣ ସଂଗଠନ ଯେନ୍ମାନେ ଝାରସୁଗୁଡ଼ାରେ ସାଧାରଣ ଲୋକମାନଙ୍କର, ସାଧାରଣ ଜନମାନସର ସମସ୍ୟା ନେଇକରି କାମ କରୁଛନ୍, ସେ ଚାଷୀ ସଂଗଠନ ହଉ, ସେ ବିସ୍ଥାପନ ବିରୋଧୀ ଆନ୍ଦୋଳନକାରୀ ମାନେ ହଉ, ସେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଯେ ସେତ୍କି ବେଳେ ବୁଡ଼ି ଅଞ୍ଚଳିଆ ଲୋକମାନଙ୍କର ବିସ୍ଥାପନ ସମସ୍ୟାର ସମାଧାନ ଲାଗି ଆନ୍ଦୋଳନ କରି ଆସୁଛେ ସେଦିନରୁ, ଆଜି ନୂତନ ଭାବରେ କୋଇଲା ଖଣିର ବିସ୍ତାର ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍ ତାଙ୍କର ଲାଗି ଲଢ଼େଇ କରୁଥିବା ସଂଗଠନ ମାନେ ହଉ ଏବଂ ଅନ୍ୟ ବ୍ୟକ୍ତିବିଶେଷ ଯେନ୍ମାନେ କି ଇ ମାଟିର କଥା ଚିନ୍ତା କରୁଛନ୍, ସେନ୍ତା ସଂଗଠନ ଏବଂ ବ୍ୟକ୍ତିବିଶେଷ ମାନଙ୍କୁ ନେଇକରି ଗୋଟେ ଚିନ୍ତନମୟ ମନ୍ଥନ ବୈଠକ ଏବଂ ବନ୍ଧୁ ମିଳନ ଆଗାମୀ 2020 ଜାନୁଆରୀ 12 ତାରିଖ ରବିବାର ଦିନ ଇବ୍ ନଦୀ ବରଘାଟ ଠାନେ ଶିବ ମନ୍ଦିର ପ୍ରାଙ୍ଗଣରେ ହେବାର୍ ଲାଗି ଯାଉଛେ। ଏବଂ ଏଥିରେ ଇ ପ୍ରକାର ସମଚିନ୍ତାଧାରାର ଲୋକମାନେ, ଯେନ୍ମାନେ ଝାରସୁଗୁଡ଼ା ମା ମାଟିକେ ବଞ୍ଚାବାର ଲାଗି ଚାହୁଁଛନ୍, ସେମାନେ ସମସ୍ତେ ସାମିଲ ହେବାର୍ ଲାଗି ଏବଂ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଭିତ୍ତିରେ, ଗୋଟେ ସହମତି, ସାମଗ୍ରିକ ସହମତି ଭିତ୍ତିରେ ଶାନ୍ତିପୂର୍ଣ୍ଣ ଗୋଟେ ଚିନ୍ତନ ବୈଠକ ହେବା, ଚିନ୍ତନ ମନ୍ଥନ ହେବା ଏବଂ ଆଗାମୀ ଦିନରେ ଇ ପ୍ରକ୍ରିୟାକେ ରୋକବାର ଲାଗି, ଯେହେତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ବିଫଳତା ଇନେ ଦେଖାଦେଇଛି, ସ୍ଥାଣୁତା ଦେଖାଯାଇଛି, ସେତ୍କି ବେଳେ ଜନମାନସ ଏବଂ ଜନ ଆନ୍ଦୋଳନକାରୀ ସଂସ୍ଥା ଏବଂ ସଂଗଠନ ମାନେ ଆଗେଇ ଆସିବାର ଲାଗି ଆଜି ବାଧ୍ୟ ହେଉଛନ୍। ଏବଂ ସେଦିନ ସମସ୍ତେ ଏକତ୍ରିତ ହେଇକରି ଆଗାମୀ ଦିନରେ କାଣା କାର୍ଯ୍ୟକ୍ରମ କରାଯିବ ଝାରସୁଗୁଡ଼ା ମା ମାଟିକେ ବଞ୍ଚାବାର ଲାଗି, ଝାରସୁଗୁଡ଼ାର ପରିବେଶକେ ବଞ୍ଚାବାର ଲାଗି, ଇନର ମନୁଷକେ ବଞ୍ଚାବାର ଲାଗି, ସେଦିନ ଗୋଟେ ଆନ୍ଦୋଳନ ନିଜର ଭିତରେ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ଆଜି ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ଗଣସଂଗଠନ ତରଫରୁ ଆସନ୍ତା 12 ଜାନୁଆରୀ 2020 ଏକ ବନ୍ଧୁ ମିଳନ ମାଧ୍ୟମରେ ଇବ୍ ନଦୀ ବରଘାଟ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସୁଚିନ୍ତିତ ବୈଠକ ହେବାର ଆୟୋଜନ କରାଯାଇଛେ। ଆଉ ଉକ୍ତ ବୈଠକରେ ଝାରସୁଗୁଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଯାହାକୁ କୁହାଯାଉଛି, ତାର ଭିତରେ ଶିକ୍ଷା ଅଛେ, ନିଯୁକ୍ତି ଅଛେ, କୃଷି ଅଛେ ଏବଂ ଶିଳ୍ପ ଅଛେ, ଜଳ ଅଛେ, ବାୟୁ ଅଛେ, ଏସବୁର ଯେନ୍ ପ୍ରକାର ବର୍ତ୍ତମାନ ଦୂଷିତ ଆଡ଼କୁ ଗତି କରିଛେ, ଇ ତାର ସବୁ ସମାଧାନ ଲାଗି ବୈଠକର ଆହୁତେ। ଆଉ ବିଶେଷ ଭାବରେ ଯେନ୍ ସଚେତନ ନାଗରିକ ଅଛନ୍, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗଣସଂଗଠନ ଅଛନ୍, ସେମାନଙ୍କୁ ତାଙ୍କର ମାଧ୍ୟମରେ ଶୁଭେଚ୍ଛୁ, ବୁଦ୍ଧିଜୀବୀ, ଜ୍ଞାନୀ, ବିବେକୀ, ଦୂରଦ୍ରଷ୍ଟା ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଏ ମାଧ୍ୟମରେ ଯେ ଆପଣମାନେ ସମସ୍ତେ ଆସିକରି ଝାରସୁଗୁଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଉପରେ ବିଗତ ଦୀର୍ଘ ବର୍ଷ ଭିତରେ ଯାହା ହେଇଛେ, ବର୍ତ୍ତମାନ ଯେନ୍ ସ୍ଥିତିରେ ଅଛେ ଏବଂ ଆଗାମୀ ଦିନରେ କାଣା ଭବିଷ୍ୟତରେ ହେବା, ସେ ଉପରେ ଭୂତ, ଭବିଷ୍ୟତ, ବର୍ତ୍ତମାନକୁ ଚିନ୍ତନ କରିକିରି ଗୋଟେ ସାମଗ୍ରିକ ଭାବରେ ପ୍ରାସଙ୍ଗିକତା ଉପରେ ରଣନୀତି ନିର୍ମାଣ କରାହେବା। ଏଣୁ ସମସ୍ତେ ଆସିକି ସେଥିରେ ଯୋଗ ଦେବାର ଆବଶ୍ୟକ। କାରଣ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ତରଫରୁ ଆମେ ଦେଖୁଛୁ ବିସ୍ଥାପନ ସମସ୍ୟା ଯାହା 1956 ମସିହାରୁ ନଦୀବନ୍ଧ ହୀରାକୁଦ ଯୋଜନାରେ ବିସ୍ଥାପିତ, ତାର ପରେ ପରେ ଆସିକିରି ଆପଣଙ୍କର ବର୍ତ୍ତମାନ ସୁଦ୍ଧା 56ରୁ ଯେତିକି ଥର ବି ବିସ୍ଥାପନ ହେଇଛନ୍, ସେହି ଲୋକମାନେ ହିଁ ବାରମ୍ବାର ବିସ୍ଥାପିତ ହେଇଛନ୍। ଏବେ ନିକଟରେ ଗତକାଲି ଓପିଜିସିର ଅବସ୍ଥା ଯାହା କରିଛି, ତିଲିଆ ଗ୍ରାମ ପଞ୍ଚାୟତର ସଂସରା ଟିକରା ଗ୍ରାମରେ ନିରୀହ, ସରଳ, ନିଷ୍କପଟ ଗରିବ ଲୋକମାନଙ୍କୁ ନିର୍ଯାତିତ କରିଛେ ଜିଲ୍ଲା ପ୍ରଶାସନ ଏବଂ ଓପିସି ପ୍ରଶାସନ, ଇଏ ଗୋଟେ ଦୁଃଖର ପରିତାପର ବିଷୟ। ସେମାନଙ୍କୁ ତାଙ୍କର ଭିଟାମାଟି ଛାଡ଼ବାର୍ ଲାଗି ଗୋଟେ ବାଧ୍ୟ କରାଯାଉଛି, ଯେନ୍ଟାକି ଆଗାମୀ ଦିନରେ ଆମର ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଏଭଳିଆ ଅବସ୍ଥା ନାଇଁ ହେବା ତାର କିଛି ଗ୍ୟାରେଣ୍ଟି ନାଇଁନ। ଇଏ ଅଙ୍ଗେ ଅଙ୍ଗେ ନିଭାଉଛୁ। କୋଇଲା ଖଣି ବିସ୍ଥାପିତ କଥା ହଉ, ବୁଡ଼ି ଅଞ୍ଚଳ ବିସ୍ଥାପିତ କଥା ହଉ ଏବଂ ଆଗାମୀ ଦିନ ଏଇନା ବିସ୍ଥାପିତ ହେବାକୁ ଯାଉଛେ, ସେମାନେ ମଧ୍ୟ ସେ ପ୍ରକାର ବାହାନାକୁ ସେମାନେ ଆସିବେ। ଏଣୁ ଏ ସବୁଥିର ସମାଧାନ କରବାର୍ ଲାଗି ଆମେ ଆଜି ଇଏ ଡାକରା ଦେଇଛୁ ବନ୍ଧୁ ମିଳନ ନାଁରେ। ଏଣୁ ଆପଣମାନେ ସମସ୍ତେ ଆସିକିରି ଏ ବନ୍ଧୁ ମିଳନରେ ସହଯୋଗ କରିବେ ଏବଂ ଗଠନମୂଳକ ପ୍ରସ୍ତାବ ଦେଇକିରି ଆଗକୁ ଏ ଅନୁଷ୍ଠାନ କେନ୍ତା କରି ବଢ଼ବା ଏବଂ ସମସ୍ତ ଲୋକ ଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନିଯୁକ୍ତି, ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, ସେ ଉପରେ ସମସ୍ତ ଗଠନମୂଳକ ପ୍ରସ୍ତାବ ଦେଇକରି ଆଲୋଚନାକୁ ଆଗକୁ ନେବେ। ଏଥିରେ ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାର ଅଧିବାସୀମାନଙ୍କୁ, ସଚେତନ ନାଗରିକମାନଙ୍କୁ, ଗଣସଂଗଠନମାନଙ୍କୁ ଆମେ ନିବେଦନ କରୁଛୁ ଯେ ସମସ୍ତେ ଆସିକରି ଏ ମିଟିଂରେ 12 ତାରିଖ ଜାନୁଆରୀ ମାସ 2020 ମସିହାରେ ବନ୍ଧୁମିଲନ ନାଁରେ ସମସ୍ତେ ଯୋଗ ଦେବେ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେ କଳକାରଖାନା ତିଆରି ହୋଇଛି, ଆମର କୋଇଲା ଖଣି, ୟାଙ୍କର ପ୍ରଦୂଷଣ ଦ୍ୱାରା ଯେତେ ଚାଷୀ ଭାଇମାନେ ଅଛନ୍ତି, ଚାଷ କରୁଛୁ, ସମସ୍ତଙ୍କର ଚାଷ ଗୁଡ଼ାକ ଉଜୁଡ଼ି ଯାଉଛି। ଚାଷ ଜିନିଷ ଭଲ୍ ହେବାର୍ ନାହିଁ। ସେଥିର୍ଲାଗି ଆମେ ଆଗାମୀ ଦିନରେ କେନ୍ତାକରି ଚାଷଟା ଭଲ୍ ହେବା ଆଉ ପ୍ରଦୂଷଣ କମ୍ବା, ସେଥିର୍ଲାଗି 2020 12 ତାରିଖ, ଜାନୁଆରୀ 12 ତାରିଖ ଦିନ ଆମେ ବନ୍ଧୁ ମିଲନରେ ଚାଷର ବିଷୟରେ କିଛି ଆଲୋଚନା କରିବୁ କହିକିରି ଆମର ଗୋଟେ ପ୍ରସ୍ତାବ ଗ୍ରହଣ। ଆଜି ଦିନରେ ଝାରସୁଗୁଡ଼ା ଜିଲ୍ଲା ସାଙ୍ଗରେ ସମ୍ବଲପୁର, ସୁନ୍ଦରଗଡ଼ ଯେନ୍ ପ୍ରକାର ଅବ୍ୟବସ୍ଥା ପ୍ରଶାସନିକ ସ୍ତରରୁ ସରକାରୀ ସ୍ତର, ରାଜ୍ୟ ସରକାର କହୁଁ, କେନ୍ଦ୍ର ସରକାର କହୁଁ, ଚାଷ ପ୍ରଦୂଷଣ ତ ଏଇଟା ଗୋଟେ ବାଟେ। କିନ୍ତୁ ଆଜିର ଦିନରେ ମୁଖ୍ୟତଃ ମୁଇଁ ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାର ଯୁବକ ସାଥୀମାନଙ୍କୁ ଅନୁରୋଧ କରିବି, ନବବର୍ଷରେ ଗୋଟେ ନୂଆ ରାସ୍ତା ତିଆରି କରବା ଝାରସୁଗୁଡ଼ା ଏଇ ସଂଗଠନ। ଏଇଟାକେ ଆପଣମାନେ ଆଖି ଆଗରେ ରଖିକି ଆସନ୍ତା ଜାନୁଆରୀ 12, ରବିବାର ପଡ଼ବା, 2020 ବନ୍ଧୁ ମିଲନରେ ତାର ଗୋଟେ ଶୁଭ ସ୍ତମ୍ଭ ଏଇନା ଆରମ୍ଭ ହେବା ଯେ ମୁଖ୍ୟତଃ ସ୍ଥାନୀୟ ନିଯୁକ୍ତି ଉପରେ ବିଶେଷ କରି ପର୍ଯ୍ୟାଲୋଚନା ଆଲୋଚନା ହେଇକରି ଆମର ଅଧିକାର ଆମେ କେନ୍ତା ସାବ୍ୟସ୍ତ କର୍ମା, ତାର ଉପରେ ସଂଗ୍ରାମ ଜାରି ରହିବା। ଇତାର ଲାଗି ଯୁବକ ସାଥୀମାନଙ୍କୁ ମୁଁ ପହିଲେ ଅନୁରୋଧ କରିବି, ସମସ୍ତେ ଆସିକରି ଇ ସମୟରେ ଆଇବା ଜାନୁଆରୀ 12 ତାରିଖ ବନ୍ଧୁ ମିଲନରେ ଯୋଗ ଦେଇକରି ଆପଣମାନଙ୍କର ମତାମତ ରଖିବେ ଆଉ ଏଇ ସଂଗଠନକେ ମଜବୁତ କରିବେ, ଆଗାମୀ ଦିନରେ ଝାରସୁଗୁଡ଼ାର ଇତିହାସ ରଖିବେ। ଇ ଆଶା ବିଶ୍ୱାସ ନେଇକରି ଆପଣମାନଙ୍କୁ ନିମନ୍ତ୍ରଣ କରୁଛେଁ। ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ସୁରେନ୍ଦ୍ର। ସବେ ଏକ ହେମା, ବସମା, ମିଶମା ଆଉ ଆଲୋଚନା କର୍ମା। ଆସନ୍ତା ଜାନୁଆରୀ 12 2020 ଦିନ ରବିବାର, ଠିକ୍ ରବିବାର ଦିନ ଇ ନଦୀ ବରଘାଟ ଶିବ ମନ୍ଦିର ଜାଗାନେ ଏକ ହେମା।